ଆଉ ଆମେ ଏବେ ସେଇ ଅଙ୍ଗନବାଡ଼ିକୁ ହିଁ ଯିବା ଯେଉଁ ଅଙ୍ଗନବାଡ଼ିର କଥା କହୁଥିଲେ। ଗୋଟିଏ ଅଙ୍ଗନବାଡ଼ି ତିଆରି ଚାଲିଛି ଯାହାକି ପାଖାପାଖି 2 ବର୍ଷ ହେଲାଣି କାମ କମ୍ପ୍ଲିଟ୍ ହୋଇପାରୁନି, ଯାହାଫଳରେ ଗୋଟିଏ ଅଙ୍ଗନବାଡ଼ି ଅଛି ଗାଁ ଭିତରେ ଯେଉଁଥିରେ ପିଲା ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଆଉ ପିଲାଙ୍କ ଭିଡ଼ିଓ କରିବା ଫଟୋ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ ସେଇ ଅଙ୍ଗନବାଡ଼ି ଦେଖାଇବୁ ଆଉ ସେ କେମିତିଆ ହେଉଛି ଅଙ୍ଗନବାଡ଼ି। ଆପଣ ଦେଖନ୍ତୁ, ସିଏ ହେଉଛି ବୋଧେ ଅଙ୍ଗନବାଡ଼ି, ଇଏ ହେଉଛି ସେଇ ଅଙ୍ଗନବାଡ଼ି ଯେଉଁ ଅଙ୍ଗନବାଡ଼ିରେ ପିଲା ପଢ଼ନ୍ତି। ଆପଣ ଦେଖନ୍ତୁ ଟିକେ ଅଙ୍ଗନବାଡ଼ିର ଦୃଶ୍ୟ ଦେଖନ୍ତୁ, କିଭଳିଆ ଅବସ୍ଥାରେ ଅଛନ୍ତି ଅଙ୍ଗନବାଡ଼ିରେ ପିଲା ପାଠ ପଢ଼ୁଛନ୍ତି। ମାଆଙ୍କୁ ସମ୍ମାନ, ମହିଳାଙ୍କୁ ସମ୍ମାନର କଥା ତ ଆମେ ଦେଖିସାରିଛୁ ଏ ସରକାର କେମିତି କରନ୍ତି, କିନ୍ତୁ ଏଇଠି ଦେଖନ୍ତୁ ଇଏ ହେଉଛି ଅଙ୍ଗନବାଡ଼ି ଗୃହ, ଏଇଠି ପିଲା ପାଠ ପଢ଼ୁଛନ୍ତି। ମାଉସୀ ମାନେ ଗାଁର ମହିଳାମାନେ କହୁଥିଲେ କି ଯେଉଁ ଚାଲିଛି କାମ ସରିନି, ପାଖାପାଖି 2-3 ବର୍ଷ ହେଇଗଲାଣି, ନୂଆ 3-4 ବର୍ଷ ହେଲାଣି ଅଙ୍ଗନବାଡ଼ି ହେଉଛି, କିନ୍ତୁ କାମ କମ୍ପ୍ଲିଟ୍ ହେଉନି। ହଁ, କାମ କମ୍ପ୍ଲିଟ୍ ହେଲେ ତ ଆପଣ ସେଠି ନେଇ ବି ପାରିବେନି, ଛୁଆନ୍ତି ଯେ ଘର ତ ମୋତେ ହ୍ୟାଣ୍ଡଓଭର କରୁନାହାନ୍ତି, ଯାହା ହ୍ୟାଣ୍ଡଓଭର ବି କରିବା ଦରକାର କରୁନାହାନ୍ତି। ତ ମାନେ ଏମିତିଆ ଭଙ୍ଗା ଘରେ ଶୁଣିବାକୁ ଚାହୁଁଛି ଯେ ପଇସା ସରିଯାଇଛି, ସେ ଘର ଆଉ କମ୍ପ୍ଲିଟ୍ ହବ। ଆଉ ଏମିତିଆ ଭଙ୍ଗା ଘରେ କେମିତି କଣ ରହୁଛନ୍ତି ପିଲା? ବହୁତ କଷ୍ଟ, ଛୁଆଙ୍କୁ ଆଜ୍ଞା ଖାଲି ସମ ବର୍ଷା ଯଦି ଆସିଲା ତାଙ୍କୁ ଖାଇବାକୁ ଆଜ୍ଞା ଖାଲି ଦେଇକି ବାଟେଇ ଦଉଛୁ। ପିଲା ପାଠ ପଢ଼ନ୍ତି, ଇଏ ହଉଛି ଅଙ୍ଗନବାଡ଼ି, ଏ ଗାଁର ଅଙ୍ଗନବାଡ଼ି କେନ୍ଦ୍ର, ନୂଆ ଅଙ୍ଗନବାଡ଼ି ତିଆରି ହଉଛି ପାଖାପାଖି କେତେ ବର୍ଷ ହେଲାଣି? 3 ବର୍ଷ ଉପରେ ହେଲାଣି, 3-4 ବର୍ଷ ପାଖାପାଖି ହେଇଗଲାଣି ଅଙ୍ଗନବାଡ଼ି ତିଆରି ହେଇପାରୁନି। ଯେମିତି ମହିଳାମାନେ ବି କହୁଥିଲେ କି ପାଖାପାଖି 2 ବର୍ଷ ହେଇଛି, ମାନେ 2 କେତେ ବର୍ଷ ହାରାହାରି ହବ, ହେଲାଣି 3 ବର୍ଷ, 3 ବର୍ଷ ହେଇଯିବ, ମାନେ 2-3 ବର୍ଷ ଆମେ ଧରିବା ଆଉ, ମାନେ 2-3 ବର୍ଷ ହେଇଗଲାଣି ଅଙ୍ଗନବାଡ଼ି ହେଇପାରୁନି। ଆଉ ଇଏ ହେଉଛି ଅଙ୍ଗନବାଡ଼ି ଗୃହ ଯେଉଁଠି ଏ କୁନି କୁନି ପିଲାମାନେ ପାଠ ପଢ଼ନ୍ତି, ଏ ଯେଉଁ କୁନି କୁନି ପିଲାମାନେ ଅଛନ୍ତି ଏମାନେ ଏଇ ଅଙ୍ଗନବାଡ଼ିରେ ପଢ଼ନ୍ତି, ଆଉ ଏଇଠି ସେମାନେ ଖାଇବା ସବୁକିଛି ଏଠି ତାଙ୍କର ହୁଏ। ଏମିତିଆ ଭଙ୍ଗା ଘରେ ଅଙ୍ଗନବାଡ଼ି, ଇଏ ହେଉଛି ଅଙ୍ଗନବାଡ଼ି ଗୃହ, ଏଇଠି ପାଠ ପଢ଼ାଯାଏ। ଦେଖନ୍ତୁ ଗୋଟିଏପଟେ ସରକାର କହୁଛନ୍ତି କି କିଭଳି ଭାବରେ ପିଲାଙ୍କୁ ସୁଷମ ଖାଦ୍ୟ ଦିଆଯିବ, ସୁରକ୍ଷିତ ଅଙ୍ଗନବାଡ଼ି, ଇଏ ହେଉଛି ସେହି ସୁରକ୍ଷିତ ଅଙ୍ଗନବାଡ଼ି। ଦେଖନ୍ତୁ ଏଠି ଅବସ୍ଥା ଦେଖନ୍ତୁ, ଏଠି ଯେଉଁ ପଟେ ବି ଆପଣ ଦେଖିବେ ଛାତ ଉପରକୁ ଆକାଶ ଦେଖାଯାଉଛି, ଆଉ ସବୁ ଚାରିପଟେ ମାନେ କାନ୍ଥ ଭାଙ୍ଗି ଆଁ କରିଛି, ଏଠି କାନ୍ଥ ଭାଙ୍ଗି ଆଁ କରିଛି ଆଉ ବାଉଁଶ ଦେଇକି ଏଠି ରଖା ହେଇଛି, ଆଉ ୟାରି ଭିତରେ ରହୁଛନ୍ତି। ଦିଦି ଏଇ ଯେଉଁ ଅଙ୍ଗନବାଡ଼ି ଏଇଠି ପିଲା ପଢ଼ୁଛନ୍ତି, ଏଇଠି ଆପଣ ରୋଷେଇ କରୁଛନ୍ତି, ମାନେ ସବୁଯାକ ଇଏ ହେଇଛି, ଖାଇବା ପିଇବା ମାନେ ଜୀବଜନ୍ତୁ ସାପ ଏସବୁର ତ ଭୟ ଆଜ୍ଞା, ସାପ ଆଜ୍ଞା ଗଖୁରୁ ସାପ ଆଜ୍ଞା ବହୁତ ସମୟ ବାହାରନ୍ତି। ହଁ ଆଜ୍ଞା, ଆଉ ସେ ଛୁଆଙ୍କୁ ମୁଁ ଭିତରକୁ ଭର୍ତ୍ତି କରେନି, ସେଇ ଚାନ୍ଦିନରେ ବସେଇ ଚାନ୍ଦିନରେ ବସେଇ ପାଠ ପଢ଼ା, ସେଇଠି ଆଜ୍ଞା ଖାଇବାକୁ ଦିଏ, ସେଇଠି ବସେଇକି ଯେତିକି ସମୟ ରଖିବା କଥା ରଖେ, ବର୍ଷା ଫର୍ଷା ହେଲେ ବର୍ଷା ହେଲେ ତ ଭିତରକୁ ଆଣିବାକୁ ପଡ଼ିବ ପିଲାଙ୍କୁ ଆଣି, ଆଜ୍ଞା ଏଇ ସାମ୍ନା ଏଇଟାକୁ ଆଣେ, ଏଇଠି ଖାଇବାକୁ ଦେଇକି ଶୀଘ୍ର ଟିକେ ଛାଡ଼ିଦିଏ ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।